କାରଣ ଆଜି ବିଶ୍ୱରେ ଆଧ୍ୟାତ୍ମିକ ଭାବଧାରାର ଯେଉଁ ଆନ୍ଦୋଳନ ଆବଶ୍ୟକ ଯେଉଁ ଆନ୍ଦୋଳନ ଠାକୁର ଏକ ଘଡ଼ି ସଂଖ୍ୟା ସମାଜରେ ଯେଉଁ ଆଦର୍ଶ ଗ୍ରହଣ କରି ଚାଲିଛନ୍ତି ଯେଉଁ ରାସ୍ତାରେ ଆପଣମାନେ ଚାଲିଛନ୍ତି ସେହି ରାସ୍ତା ସମାଜର କୋଟି କୋଟି ଲୋକଙ୍କୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ ଏବଂ ଆଜି ସମାଜର ଏଇ ଯେଉଁ ଆବଶ୍ୟକତା ରହିଛି ଏ ଆବଶ୍ୟକତାକୁ ଏ ନୀଳାଚଳ ସାରସ୍ୱତ ସଙ୍ଗ ବିଶେଷ ଭାବରେ ପୂରଣ କରୁଛି ଏଥିରେ କୌଣସି ଗ୍ରନ୍ଥ ଶାସ୍ତ୍ର ସମସ୍ତର ଉଦ୍ଧାର କରି ଅତି ସୁନ୍ଦର ଭାବରେ ସେ ଭାରତବର୍ଷର ମହାନ ଆଦର୍ଶକୁ ଭଲ ଭାବରେ ଆଜି ବୁଝେଇଛନ୍ତି ଏବଂ ଆଧୁନିକ ଯୁଗର ଭାଗବତ ବା ଭଗବତ ଗୀତା ସହିତ ତା'ର ତୁଳନା କରାଯାଇପାରେ ତାକୁ ଅଧ୍ୟୟନ କରିବା ସମସ୍ତଙ୍କର ଏକାନ୍ତ ବାଞ୍ଛନୀୟ ଅନୁଷ୍ଠାନର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ଠାକୁର ଏହାର ପ୍ରାଣ ପ୍ରତିଷ୍ଠାତା କିନ୍ତୁ ଯିଏ ତାଙ୍କର ସହିତ ନିବିଡ଼ ଭାବରେ ସମ୍ପୃକ୍ତ ଥିଲେ ସେ ଦୁର୍ଗାଚରଣ ବାବୁଙ୍କୁ ମଧ୍ୟ ମୁଁ ଜାଣେ ଆଜି ସେମାନଙ୍କର ଯେଉଁମାନେ ଏ ସଂଘକୁ ପରିଚାଳନା କରି ଏ ଅବସ୍ଥାରେ ଆଣି ପହଞ୍ଚାଇଛନ୍ତି ଏଭଳି ଏକ ଆନ୍ଦୋଳନରେ ଆଜି ପରିଣତ କରିଛନ୍ତି ଏବଂ ଆମେରିକାରେ ମଧ୍ୟ ଏ ସଂଘର પ્રતિષ્ઠા પ્રતિષ્ઠાઇ જા સંઘર એક શાખા પ્રતિષ્ઠા જાઉં તેમાં આંતરિક ધન્યવાદ દવા દેવાઈ ચાહે કારણ આજે વિશ્વને આધ્યાત્મિક ભાવધાર જે આંદોલન આવશ્યક જે આંદોલન ઠાકુર એક ઘડી ઘડીસંધી મુહૂર્ત ભારત વર્ષને આબિર્ભૂત ચલાઈ એવું પ્રાચીન ସନାତନ ଆଦର୍ଶ ଭାରତବର୍ଷକୁ ଦେଇଥିଲେ ସେ ଆଧ୍ୟାତ୍ମିକ ଆନ୍ଦୋଳନର ଆବଶ୍ୟକତା ଆଜି ଖାଲି ଭାରତବର୍ଷରେ ନୁହଁ ସାରା ବିଶ୍ୱରେ ଆବଶ୍ୟକ ଏବଂ ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସାମୂହିକ ଉଦ୍ୟମ ଏକାନ୍ତ ଆବଶ୍ୟକ ଏବଂ ମୁଁ ଖୁବ୍ ଆନନ୍ଦିତ ଯେ ଠାକୁରଙ୍କର ବିଚାରଧାରାରେ ଆଜି ଲକ୍ଷ ଲକ୍ଷ ଭକ୍ତ ଅନୁପ୍ରାଣିତ ହୋଇ ରହିଛନ୍ତି ଏମାନେ ଆଜି સમજકુ જે આદર્શ દેખાયે સમાજ સે આદર્શાળી હે હિત્ય સનાતનવાણી જ જદદા ચરતી શ્રેષ્ઠ તત્વ બે તર જનાહ બૈતરા જનાહ જે રાસ્તરે આદર્શ પુરુષ મને જાસ્તા અન્ય ગ્રહણ કરેણુ આપણ મને સમજરે જે આદર્શ ગ્રહણ કરી ચાલી જેસ્તારે આપણ મને ચાલી સિ રાસ્તા ସମାଜର କୋଟି କୋଟି ଲୋକକୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ ଏବଂ ଆଜି ସମାଜର ଏଇ ଯେଉଁ ଆବଶ୍ୟକତା ରହିଛି ଏ ଆବଶ୍ୟକତାକୁ ଏ ନୀଳାଚଳ ସାରସ୍ୱତ ସଂଘ ବିଶେଷ ଭାବରେ ପୂରଣ କରୁଛି ଏଥିରେ କୌଣସି ସନ୍ଦେହ ନାହିଁ ଆମର ସୌଭାଗ୍ୟ ଯେ ଭାରତବର୍ଷରେ ଯେତେବେଳେ ଆମର ସନାତନ ଧର୍ମ ତାର ଚିନ୍ତାଧାରା શુસ્ક હો આસે સમજરે ભગવાન અવતાર રૂપે આબિર્ભૂત હોંતી બા ગુરુ રૂપે આબિર્ભૂત હોંતી એટા હોચે છે ભારત વર્ષર શ્રેષ્ઠત્વ નિજે સદગુરુ નિગમાનંદ જે સે અવતાર નહતી સદગુરુ অবতার ভগবান নিজে অবতীর্ণ হচ্ছে শ্রী গৌরাঙ্গ মহাপ্রভু সে অবতার আখ্যা দিচ্ছেন শঙ্করাচার্য অবতার আখ্যা দিয়েছেন নিজকে সে সদ্গু অর্থাৎ সাধনা দ্বারা সে সিদ্ধ হয়ে সদ্গুরু ভাবে ভগবান দ্বারা প্রেরিত কার্যকর্ম সে চাল সে যেসব সাধনা করছেন যা চারোটি পুস্তকরে বিশেষ ভাবে প্রচারিত হয়েছি ଭାରତବର୍ଷରେ ଏବଂ ବିଶ୍ୱରେ ଅନ୍ୟତ୍ର ସେ ସାଧନା ହେଉଛି ଅତିଶ କଠୋର ସାଧନା ତନ୍ତ୍ରପଥରେ ଯୋଗ ପଥରେ ଜ୍ଞାନ ପଥରେ ପ୍ରେମ ପଥରେ ଯାହାକୁ ସେ ତାନ୍ତ୍ରିକ ଗୁରୁ ଯୋଗୀ ଗୁରୁ ପ୍ରେମୀ ଗୁରୁ ଜ୍ଞାନୀ ଗୁରୁ ପ୍ରେମିକ ଗୁରୁ ଜ୍ଞାନୀ ଗୁରୁ ଚାରୋଟି ପୁସ୍ତକରେ ତାକୁ ସେ ପ୍ରଚାରିତ କରିଛନ୍ତି ଏବଂ ଅତ୍ୟନ୍ତ ଜ୍ଞାନଯୁକ୍ତ ସମସ୍ତ ପ୍ରାଚୀନ ଗ୍ରନ୍ଥ ଶାସ୍ତ୍ର ସମସ୍ତର ଉଦ୍ଧାର କରି ଅତି ସୁନ୍ଦର ଭାବରେ ସେ ଭାରତବର୍ଷର ମହାନ ଆଦର୍ଶକୁ ଭଲ ଭାବରେ ଆଜି ବୁଝେଇଛନ୍ତି ଏବଂ ଆଧୁନିକ ଯୁଗର ଭାଗବତ ବା ଭଗବତ ଗୀତା ସହିତ ତା'ର ତୁଳନା କରାଯାଇପାରେ ତାକୁ ଅଧ୍ୟୟନ କରିବା ସମସ୍ତଙ୍କର ଏକାନ୍ତ ବାଞ୍ଛନୀୟ ସେ ଯେଉଁ ସାଧନା ପଥରେ ଯାଇଛନ୍ତି ସେ ସାଧନା କେବେ ହେଲେ ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ ସେ ସାଧନରେ ସେ ଯେଉଁ ସିଦ୍ଧି ଲାଭ କରିଥିଲେ ସେହି ସିଦ୍ଧି ଆଜି ଆମମାନଙ୍କୁ ଅନୁପ୍ରାଣିତ କରିଛି ସେହି ସିଦ୍ଧି ଆଶୀର୍ବାଦ ସ୍ୱରୂପ ପ୍ରଚ୍ଛନ୍ନ ଆଶୀର୍ବାଦ ସ୍ୱରୂପ ଆଜି କୋଟି କୋଟି ଲୋକଙ୍କର ଜୀବନରେ କାର୍ଯ୍ୟ କରୁଛି ଏଥିରେ କୌଣସି ଛନ୍ଦେହ ନାହିଁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ମହେଶ୍ୱର જદિયો સિ નિ ભગવાન અવતાર નહોતી જણે ગુરુ ભગવાન હું ભિન્ન ભગવાન હું અન્ય ગુરુ કહ્યું છે જે ગુરુ હવું બ્રહ્મા વિષ્ણુ મહેશ્વર બોલી તું કહ્યું છે અર્થાત્ ગુરુ બ્રહ્મા વિષ્ણુ મહેશ્વર ત્રિમૂર્તિ પ્રતિક જે ভাগৱত ৰচনা কৰলা ভগৱান নিজে ভাগৱতকু ৰচনা কৰি চতুৰ্শ্লোকী ভাগৱত দে ব্ৰহ্মা কু কুমে প্ৰচাৰ কৰ ব্ৰহ্মা কহিলে মই বিশ্বচনা কৰিব আছে আৰু প্ৰচাৰ কৰিবি সম্ৰহ্মা নাৰদকিলে কুমে এই চতুৰ্শ্লোকী ভাগৱতৰ বিস্তাৰ কৰি প্ৰচাৰ কৰ বিপুৰি কৰোঁ ইয়াক বিস্তাৰিত কৰ প্ৰচাৰ কৰ નારદ નરદ હું તો સૌબળી નારાયણ નારાયણ કહીકરી મર સમય કેત પ્રચાર કરવી મો સમય નહીં એવું સિંહ વ્યાસદેવ કથા ચિંતા કર તો વ્યાસદેવ પાક આસલે વ્યાસદેવ જે અતિ શુષ્ક મળિંદ મુખરે સે કહલે તમે તો એ કામ કલ મહાભારત રચના કલ બ્રહ્મ